ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜୁଲାଇ 21 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ବଳଙ୍ଗା ପୀଡ଼ିତାଙ୍କ ଅବସ୍ଥା ଗୁରୁତର, ସଦ୍ୟତମ ସୂଚନା ଜାରି କଲା ଦିଲ୍ଲୀ ଏମ୍ସ। ନିମାପଡ଼ା ବଳଙ୍ଗାରେ ଏକ ସାଂଘାତିକ ଘଟଣାକ୍ରମେ ଆହତ ହୋଇଥିବା ନାବାଳିକାଙ୍କୁ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ପଠାଯାଇଛି। ଭୁବନେଶ୍ୱର ଏମ୍ସରୁ ଗ୍ରୀନ୍ କରିଡର ମାଧ୍ୟମରେ ତାଙ୍କୁ ବିମାନ ବନ୍ଦର ନିଆଯାଇଥିଲା। ସେଠାରୁ ଏକ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ଦିଲ୍ଲୀ ଏମ୍ସ ନିଆଯାଇଛି। ତେବେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସଦ୍ୟତମ ସୂଚନା ଜାରି କରିଛି ଦିଲ୍ଲୀ ଏମ୍ସ। ପୀଡ଼ିତାଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଇଛି। ତେବେ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ହେବା ପୂର୍ବରୁ ପୀଡ଼ିତାଙ୍କ ଅବସ୍ଥାରେ ଉନ୍ନତି ଆସିଥିବା କୁହାଯାଉଥିଲା। ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷଙ୍କ ଅନୁଯାୟୀ, ଗତକାଲି ଅପରାହ୍ନ 4:20ରେ ପୀଡ଼ିତାଙ୍କୁ ଭର୍ତ୍ତି କରାଯାଇଥିଲା। ଝିଅର 75% ଶରୀର ପୋଡ଼ିଯାଇଛି, ଅବସ୍ଥା ଗୁରୁତର ରହିଛି ଏବଂ ଅକ୍ସିଜେନ୍ ସପୋର୍ଟରେ ରଖାଯାଇଛି। ଏମ୍ସ ଆଇସିୟୁ, ବର୍ନ ୟୁନିଟ୍ ଓ ପ୍ଲାଷ୍ଟିକ୍ ସର୍ଜରୀ ବ୍ଲକରେ ଚିକିତ୍ସା କରାଯାଉଛି। ଗୋଟିଏ ଡାକ୍ତରୀ ଟିମ୍ ସ୍ୱାସ୍ଥ୍ୟ ଅବସ୍ଥା ତଦାରଖ କରୁଛନ୍ତି। ନମ୍ବର 2, ବଳଙ୍ଗା ନାବାଳିକା ପୋଡ଼ି ଘଟଣାସ୍ଥଳରେ ଡିଜିପି କହିଲେ, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରିବୁ। ବଳଙ୍ଗାରେ ଡିଜିପି ୱାଇ.ଭି. ଖୁରାନିଆ ଘଟଣାସ୍ଥଳକୁ ଯାଇ ତନ୍ନ ତନ୍ନ ଯାଞ୍ଚ କଲେ। ପୀଡ଼ିତାଙ୍କୁ କେଉଁ ବାଟ ଦେଇ ଦୁର୍ବୃତ୍ତମାନେ ନେଇଥିଲେ, ପୀଡ଼ିତା କେଉଁ ବାଟ ଦେଇ ଆସିଲେ, କେଉଁଠି ପ୍ରଥମେ ପହଞ୍ଚିଥିଲେ, ତାଙ୍କୁ କିଏ ଉଦ୍ଧାର କରିଥିଲେ, ତାହା ପଚାରି ବୁଝିବା ସହ ସେହି ସ୍ଥାନ ସବୁ ବୁଲି ଦେଖିଥିଲେ। ଏହାପରେ ପୀଡ଼ିତାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଥିଲେ ଡିଜିପି। ତାଙ୍କ ସହ ଥିଲେ କେନ୍ଦ୍ରାଞ୍ଚଳ ଆଇଜି ଓ ପୁରୀ ଏସ୍ପି। ଡିଜିପି କହିଛନ୍ତି, ତଦନ୍ତ ଜୋରଦାର ଚାଲିଛି। ଘଟଣା ସମ୍ବେଦନଶୀଳ ଏବଂ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରିବୁ ବୋଲି କହିଛନ୍ତି ଡିଜିପି। ସେପଟେ ଘଟଣାସ୍ଥଳରେ ପୋଲିସ ଓ ଫରେନ୍ସିକ୍ ଟିମ୍ର 12 ଜଣିଆ ସଦସ୍ୟ ମଧ୍ୟ ଛାନଭିନ୍ କରିଛନ୍ତି। ଘଟଣାସ୍ଥଳରୁ କିରାସିନ ବୋତଲ, ଦିଆସିଲି, ପୋଡ଼ା କପଡ଼ା, ସୁନା ମୁଦି, ଅଭିଯୁକ୍ତଙ୍କ ଚପଲ ଜବତ ହୋଇଛି। ଘଟଣାସ୍ଥଳରୁ ଏହି ଟିମ୍ ଆଉ କିଛି ପ୍ରମାଣ ମଧ୍ୟ ସଂଗ୍ରହ କରିଛି। ପୀଡ଼ିତାଙ୍କୁ ଯିଏ ଉଦ୍ଧାର କରିଥିଲେ, ତାଙ୍କ ଘରେ ପହଞ୍ଚି ଫରେନ୍ସିକ୍ ଟିମ୍ ଓ ବଳଙ୍ଗା ଥାନା, ନିମାପଡ଼ା ଥାନା ପକ୍ଷରୁ ତଥ୍ୟ ହାସଲ କରାଯାଇଛି। ନମ୍ବର 3, ଆଇସିସି ରିପୋର୍ଟରେ ନାହିଁ ତାଳମେଳ, ସନ୍ଦେହ ଘେରରେ ସଦସ୍ୟ। ଆଇସିସି ରିପୋର୍ଟ କ'ଣ ଏମିତି ଥିଲା ଯେ ଛାତ୍ରୀ ସପକ୍ଷରେ ଯାଇନଥିଲା? କାହିଁକି ଛାତ୍ରୀ ଜଣକ ଆତ୍ମାହୁତି ଦେଇଥିଲେ କଲେଜରୁ ନ୍ୟାୟ ନ ପାଇ? ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଭାର ନେଇଥିବା ବେଳେ ଆଇସିସି ରିପୋର୍ଟ ପଢ଼ିଲେ ଆଇସିସି ସଦସ୍ୟମାନଙ୍କୁ ସନ୍ଦେହ ଘେରକୁ ଆଣିଛି। ପୀଡ଼ିତାଙ୍କୁ ନିୟମିତ ଭାବେ କ୍ଲାସ୍ ନ ଆସିବା ଏବଂ ସମୀର ସାହୁ ତାଙ୍କୁ ତାଗିଦ କରୁଥିବା ଉଲ୍ଲେଖ ରହିଛି। ଏପରିକି କଲେଜ କ୍ୟାମ୍ପସ ବାହାର କଥା, ଅର୍ଥାତ୍ ପୀଡ଼ିତା କେଉଁ କେଉଁ ମେସ୍ ବା ଘରେ ଭଡ଼ାରେ ରହୁଥିବା ବେଳେ ତାଙ୍କୁ ମେସ୍ର ମାଲିକ ବାହାର କରିଥିଲେ, ସେହି କଥାକୁ ବି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବଡ଼ କଥା ହେଉଛି କି, ଅଭିଯୁକ୍ତ ସମୀର ସାହୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରିପୋର୍ଟରେ ବି କିଛି ଉଲ୍ଲେଖ ନାହିଁ। ଅନ୍ୟପଟେ ଆଇସିସି ଟିମ୍ ପକ୍ଷରୁ ପୂର୍ବରୁ ପ୍ରତିକ୍ରିୟା ଦିଆଯାଇଛି ଯେ ଅଧ୍ୟାପକ ସମୀର ସାହୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଧ୍ୟକ୍ଷଙ୍କୁ ସୁପାରିଶ କରାଯାଇଥିଲା, କିନ୍ତୁ ଅଧ୍ୟକ୍ଷ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କଲେ। ତେବେ ଯଦି ଏକଥା ସତ୍ୟ, ତାହେଲେ ଏହି ରିପୋର୍ଟ ଦର୍ଶାଉଛି ଅଧ୍ୟାପକଙ୍କ ସପକ୍ଷରେ ଗଲା ଭଳି ରିପୋର୍ଟ ପ୍ରସ୍ତୁତ ହୋଇଥିଲା। ନମ୍ବର 4, ତ୍ରୁଟିଶୂନ୍ୟ ପରୀକ୍ଷା କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ। ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗ ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ପ୍ରସଙ୍ଗରେ ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଜୁଲାଇ 20 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଓଟିଇଟି ପରୀକ୍ଷାର ପ୍ରଥମ ଓ ଦ୍ୱିତୀୟ ପରୀକ୍ଷାକୁ ଶେଷ ମୁହୂର୍ତ୍ତରେ ଘୁଞ୍ଚାଇ ଦିଆଯାଇଛି। ଶଙ୍ଖ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ତଥା ମିଡିଆ ସଂଯୋଜକ ଡକ୍ଟର ଲେଲିନ ମହାନ୍ତି କହିଥିଲେ, ରାଜ୍ୟ ବିଜେପି ସରକାର ସୁଶାସନର ଡିଣ୍ଡିମ ପିଟୁଥିବା ବେଳେ ଗୋଟିଏ ସାଧାରଣ ପରୀକ୍ଷା ସୁରୁଖୁରୁରେ କରାଇବାରେ ସକ୍ଷମ ହୋଇପାରୁନାହାନ୍ତି। ପ୍ରଶ୍ନପତ୍ର ପ୍ରଘଟ ଯୋଗୁଁ ପରୀକ୍ଷାକୁ ଶେଷ ମୁହୂର୍ତ୍ତରେ ବାତିଲ କରାଗଲା ବୋଲି କୁହାଯାଉଥିଲେ ମଧ୍ୟ ପ୍ରକୃତରେ ପ୍ରଶ୍ନପତ୍ରକୁ ବିକ୍ରି କରାଯାଇଛି ବୋଲି ଡକ୍ଟର ମହାନ୍ତି ଅଭିଯୋଗ କରିଥିଲେ। ସେ କହିଥିଲେ, ଏହି ପ୍ରଶ୍ନପତ୍ର ପ୍ରଘଟ ବା ପ୍ରଶ୍ନପତ୍ର ବିକ୍ରି ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଏଥିରେ ପରୀକ୍ଷା ଦେବାକୁ ଥିବା ପ୍ରାୟ 75,000 ଶିକ୍ଷକ ହତାଶ ହୋଇଛନ୍ତି। ନମ୍ବର 5, ରାଜ୍ୟରେ ଆହୁରି 5 ଦିନ ଯାଏଁ ବର୍ଷା। ରାଜ୍ୟରେ ଆହୁରି 5 ଦିନ ଯାଏଁ ବର୍ଷାର ସମ୍ଭାବନା। ରାଜ୍ୟର 21 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଉପକୂଳବର୍ତ୍ତୀ 9 ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ ରହିଛି। ବିଶେଷ କରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଆଜି ପାଇଁ ମଧ୍ୟ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଉପକୂଳରେ ଶୁଖିଲା ପାଗ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 23 ତାରିଖରେ ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ନମ୍ବର 6, ଆୟୁଷ୍ମାନ କାର୍ଡ଼ ହଜିଗଲେ ମଧ୍ୟ ମିଳିପାରିବ ମାଗଣା ଚିକିତ୍ସା। ଆୟୁଷ୍ମାନ ଭାରତ ଯୋଜନା ଭାରତ ସରକାରଙ୍କ ଏକ ପ୍ରମୁଖ ସ୍ୱାସ୍ଥ୍ୟ ଯୋଜନା, ଯାହା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଓ ଅସହାୟ ପରିବାରଙ୍କୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପ୍ରଦାନ କରୁଛି। ଏହି ଯୋଜନାରେ ସାମିଲ ହୋଇଥିବା ସରକାରୀ ଓ ନିଜି ହସ୍ପିଟାଲଗୁଡ଼ିକରେ ଆୟୁଷ୍ମାନ କାର୍ଡ଼ ଦେଖାଇ ଲାଭାର୍ଥୀମାନେ କ୍ୟାସଲେସ୍ ଚିକିତ୍ସାର ସୁବିଧା ପାଇପାରନ୍ତି। କିନ୍ତୁ ଅନେକ ସମୟରେ ଲାଭାର୍ଥୀମାନେ ନିଜର ଆୟୁଷ୍ମାନ କାର୍ଡ଼ ହଜାଇ ଦେଇଥାନ୍ତି କିମ୍ବା ଘରେ ଭୁଲି ଆସିଥାନ୍ତି। ଏପରି ପରିସ୍ଥିତିରେ ମଧ୍ୟ ଆପଣ ମାଗଣା ଚିକିତ୍ସା ପାଇବାର ଉପାୟ ରହିଛି। ଆସନ୍ତୁ ଜାଣିବା କିପରି ଆୟୁଷ୍ମାନ କାର୍ଡ଼ ବିନା ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆୟୁଷ୍ମାନ ଯୋଜନାରେ ସାମିଲ ହସ୍ପିଟାଲଗୁଡ଼ିକରେ ଏକ ଆୟୁଷ୍ମାନ ମିତ୍ର ହେଲ୍ପ ଡେସ୍କ ରହିଥାଏ। ଆପଣ ସେଠାକୁ ଯାଇ ନିଜ ସମସ୍ୟା ସମ୍ପର୍କରେ ଅଧିକାରୀଙ୍କୁ ଜଣାନ୍ତୁ। ଆପଣଙ୍କୁ କେବଳ ଏହା କହିବାକୁ ପଡ଼ିବ ଯେ ଆପଣଙ୍କ କାର୍ଡ଼ ହଜିଛି କି ଘରେ ରହିଯାଇଛି। ହସ୍ପିଟାଲରେ ଥିବା ଆୟୁଷ୍ମାନ ମିତ୍ରଙ୍କୁ ଆପଣଙ୍କ ଆୟୁଷ୍ମାନ କାର୍ଡ଼ ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଦେଖାଇ ନିଜର ପରିଚୟ ଯାଞ୍ଚ କରାଇପାରିବେ। ଏହାପରେ ଅଧିକାରୀ ଆପଣଙ୍କ ପରିଚୟ ଯାଞ୍ଚ କରି ଆୟୁଷ୍ମାନ ଯୋଜନାରେ ଆପଣଙ୍କ ପଞ୍ଜୀକରଣ ସ୍ଥିତି ନିଶ୍ଚିତ କରିବେ ଏବଂ ଆପଣଙ୍କୁ ମାଗଣା ଚିକିତ୍ସାର ସୁବିଧା ପ୍ରଦାନ କରାଯିବ। ନମ୍ବର 7, ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଆଜିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ସୁଚାରୁ ରୂପେ ସଂସଦର ଉଭୟ ଗୃହ ଚଳାଇବା ପାଇଁ କେନ୍ଦ୍ର ସରକାର ସର୍ବଦଳୀୟ ବୈଠକ ଡାକିଥିଲେ। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ସମେତ ବିଭିନ୍ନ ଦଳର ନେତା ଉପସ୍ଥିତ ରହିଥିଲେ। ପେଲଗାମ ଆତଙ୍କବାଦୀ ଆକ୍ରମଣ ଓ ଅପରେସନ ସିନ୍ଦୁର ପରେ ଏହା ସଂସଦର ପ୍ରଥମ ଅଧିବେଶନ ହେବ। ବିରୋଧୀ ଦଳଗୁଡ଼ିକ, ବିଶେଷ କରି କଂଗ୍ରେସ ଓ ଇଣ୍ଡିଆ ଗଠବନ୍ଧନ, ଏହି ଅଧିବେଶନରେ ଅପରେସନ ସିନ୍ଦୁର ଓ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଯୁଦ୍ଧବିରତି ମଧ୍ୟସ୍ଥତା ଦାବି ଉପରେ ସରକାରଙ୍କୁ ପ୍ରଶ୍ନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଚଳିତ ଥର ସଂସଦରେ ଆୟକର ବିଲ୍ 2025 ସମେତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ ହେବାର ସମ୍ଭାବନା ରହିଛି। ଅଧିବେଶନରେ ମୋଟ 21ଟି ବୈଠକ କାର୍ଯ୍ୟ ଦିବସ ରହିଛି। ନମ୍ବର 8, କେନ୍ଦୁଝର ଡିଭିଜନ ଡିଏଫ୍ଙ୍କ ଘରେ ଭିଜିଲାନ୍ସ ରେଡ୍, ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ। ଓଡ଼ିଶା ଭିଜିଲାନ୍ସ ଦ୍ୱାରା ରବିବାର କେନ୍ଦୁଝର କେନ୍ଦୁପତ୍ର ଡିଭିଜନର ଡିଭିଜନାଲ ଫରେଷ୍ଟ ଅଫିସର ନିତ୍ୟାନନ୍ଦ ନାୟକଙ୍କ ବିରୋଧରେ ଆୟବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଅନୁସନ୍ଧାନ ଆରମ୍ଭ ହୋଇଛି। ଏହି ତଦନ୍ତ କେନ୍ଦୁଝର, ଅନୁଗୁଳ ଓ ନୟାଗଡ଼ ଜିଲ୍ଲାରେ ଥିବା ତାଙ୍କର 7ଟି ସ୍ଥାନରେ ଏକକାଳୀନ ଚାଲିଛି। ଏହି ଅଭିଯାନ ଭିଜିଲାନ୍ସର 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହଯୋଗୀ କର୍ମଚାରୀଙ୍କ ଦ୍ୱାରା କେନ୍ଦୁଝର ସ୍ୱତନ୍ତ୍ର ବିଚାରପତି ଭିଜିଲାନ୍ସଙ୍କ ଦ୍ୱାରା ଜାରି ହୋଇଥିବା ସର୍ଚ୍ଚ ୱାରେଣ୍ଟ ଆଧାରରେ ଚାଲିଛି। ବର୍ତ୍ତମାନ ତଦନ୍ତ ଚାଲୁ ରହିଛି ଏବଂ ଅଧିକ ତଥ୍ୟ ପାଇଁ ଅପେକ୍ଷା କରାଯାଉଛି। ଭିଜିଲାନ୍ସ ଏହି ଅଭିଯାନରେ ନିତ୍ୟାନନ୍ଦ ନାୟକଙ୍କ ସମ୍ପତ୍ତି ଓ ଆର୍ଥିକ କାରବାରର ସମ୍ପୂର୍ଣ୍ଣ ଯାଞ୍ଚ କରୁଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ନମ୍ବର 9, ଆସନ୍ତା 24ରେ ସୌମ୍ୟାଶ୍ରୀଙ୍କ ଏକାଦଶାହକୁ ଶ୍ରଦ୍ଧାଞ୍ଜଳି ଦିବସ ଭାବରେ ପାଳନ କରିବେ 8 ଦଳ। ଏଫ୍ଏମ୍ ପୀଡ଼ିତା ସୌମ୍ୟାଶ୍ରୀଙ୍କ ଏକାଦଶାହକୁ ଶ୍ରଦ୍ଧାଞ୍ଜଳି ଦିବସ ଭାବରେ ପାଳନ କରାଯିବ। ଆସନ୍ତା 24 ତାରିଖରେ କଂଗ୍ରେସ ସମେତ 8ଟି ଦଳ ଏହାକୁ ପାଳନ କରିବେ। କେବଳ ବାଲେଶ୍ୱର ପୀଡ଼ିତା ନୁହନ୍ତି, ବାକି ଯେଉଁ ମହିଳା ଓ ଝିଅଙ୍କ ପ୍ରତି ଅଘଟଣ ହୋଇଛି ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯିବ। ସବୁ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ 2 ମିନିଟ୍ ନୀରବ ପ୍ରାର୍ଥନା ପାଇଁ ନିବେଦନ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେହିପରି ମହିଳା କଂଗ୍ରେସ ସହିତ 8ଟି ଦଳର ମହିଳା ସେଲ୍ ଏହାକୁ ଶ୍ରଦ୍ଧାଞ୍ଜଳି ଦିବସ ଭାବରେ ମଧ୍ୟ ପାଳନ କରିବେ। ଏନେଇ ଆୟୋଜିତ ମିଳିତ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସ୍କୁଲଗୁଡ଼ିକୁ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବାକୁ ନିବେଦନ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଅନ୍ୟପଟେ ରାଜ୍ୟରେ ନିର୍ଯାତିତ ମହିଳାଙ୍କ ଲାଗି ମହିଳା ସେଲ୍ ଖୋଲିବ ପିସିସି। ସେମାନେ ଆପ୍ ମାଧ୍ୟମରେ ଅଭିଯୋଗ କରିବା ପରେ ପିସିସି ଅନୁଧ୍ୟାନ କରି ତଦନ୍ତରେ ସହଯୋଗ କରିବ। ରାଜନୈତିକ ବ୍ୟାପାର କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଥିବା କହିଛନ୍ତି ଭକ୍ତଚରଣ ଦାସ। ନମ୍ବର 10, ଇପିଏଫ୍ଓ ଏଣିକି କର୍ମଚାରୀ ପାଇବେ ବଡ଼ ଲାଭ। ଇପିଏଫ୍ଓର ନୂଆ ଘୋଷଣା, ଯାହା ଜାଣିବା ପାଇଁ ଆପଣଙ୍କ ପାଇଁ ନିହାତି ଦରକାର। କାରଣ EPFO ଘୋଷଣା କରିଛି ଯେ ଯେଉଁମାନେ 1 ବର୍ଷ ପର୍ଯ୍ୟନ୍ତ ନିରନ୍ତର ସେବା ପ୍ରଦାନ କରୁଛନ୍ତି, ଯଦି ସେମାନଙ୍କର କୌଣସି ପରିସ୍ଥିତିରେ ମୃତ୍ୟୁ ହୁଏ, ତେବେ ସେମାନଙ୍କ ପରିବାରକୁ 50,000 ଟଙ୍କା ମିଳିବ। ପରିବାରରୁ ଆର୍ଥିକ କ୍ଷେତ୍ରରେ ସହାୟତା କରିବା ପାଇଁ EPFO ଏମିତି ନିଷ୍ପତ୍ତି ନେଇଥିବା କୁହାଯାଉଛି। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା EPFO ଏହାର କର୍ମଚାରୀ ଜମା ସଂଯୁକ୍ତ ବୀମା ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛି। ପୂର୍ବରୁ ଯେଉଁ କର୍ମଚାରୀମାନେ କାମ କରିବାର ପ୍ରଥମ ବର୍ଷ ଭିତରେ ପ୍ରାଣ ହରାଉଥିଲେ, ସେମାନଙ୍କ ପରିବାର ପାଇଁ କୌଣସି ସର୍ବନିମ୍ନ ବୀମା ରାଶିର ବ୍ୟବସ୍ଥା ନଥିଲା। ହେଲେ ଏଥିରେ ସଂଶୋଧନ କରାଯାଇଛି। କୁହାଯାଉଛି କି ପ୍ରତିବର୍ଷ ପ୍ରାୟ 5000 କର୍ମଚାରୀଙ୍କର ଏମିତି ପ୍ରାଣ ଯାଉଥିଲା, ଯାହାଦ୍ୱାରା ସେମାନେ ସିଧାସଳଖ କୌଣସି ଲାଭ ପାଉନଥିଲେ। ହେଲେ ଏବେ ସେମାନଙ୍କ ପରିବାରକୁ ସହାୟତା ପ୍ରଦାନ କରାଯିବ। ନମ୍ବର 11, ଚତୁର୍ଥ ଟେଷ୍ଟ ପାଇଁ ମାଞ୍ଚେଷ୍ଟର ପହଞ୍ଚିଲା ଟିମ୍ ଇଣ୍ଡିଆ। ଚତୁର୍ଥ ଟେଷ୍ଟରେ ଟିମ୍ରେ ସାମିଲ ହୋଇପାରନ୍ତି ନୂଆ ଚେହେରା। ଭାରତ ଇଂଲଣ୍ଡ ମଧ୍ୟରେ ଜୁଲାଇ 23ରେ ଖେଳାଯିବ ଚତୁର୍ଥ ଟେଷ୍ଟ। ମାଞ୍ଚେଷ୍ଟର ଓଲ୍ଡ ଟ୍ରାଫୋର୍ଡରେ ଖେଳାଯିବ ମ୍ୟାଚ୍। ଏଥିପାଇଁ ଟିମ୍ ଇଣ୍ଡିଆ ଟ୍ରେନ୍ ଯୋଗେ ମାଞ୍ଚେଷ୍ଟରରେ ପହଞ୍ଚିଛି। ବିସିସିଆଇର ଟିମ୍ ଇଣ୍ଡିଆ ମାଞ୍ଚେଷ୍ଟରରେ ପହଞ୍ଚିବା ଫଟୋ ଏକ୍ସରେ ସେୟାର କରିଛନ୍ତି। ଏଥିରେ ଶୁଭମନ ଗିଲ୍, ଯଶସ୍ୱୀ ଜୟସାଲ, କେଏଲ୍ ରାହୁଲ, ରିଷଭ ପନ୍ତ, ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ ନଜର ଆସିଛନ୍ତି। ଲର୍ଡସରେ ହାରିବା ପରେ ଟିମ୍ ଇଣ୍ଡିଆ ଲଣ୍ଡନରେ ରହିଥିଲା। ବେକିନହାମରେ ଏକ ଟ୍ରେନିଂ ସେସନ୍ ମଧ୍ୟ ରଖାଯାଇଥିଲା। ଏଥିରେ କେଏଲ୍ ରାହୁଲଙ୍କୁ ଛାଡ଼ି ଅନ୍ୟ ସମସ୍ତ ଖେଳାଳି ରହିଥିଲେ। ମାଞ୍ଚେଷ୍ଟର ପହଞ୍ଚିବା ପରେ ଟିମ୍ ଇଣ୍ଡିଆ ଏବେ ଅଭ୍ୟାସ ଆରମ୍ଭ କରିଛି। ପ୍ରଥମ ସେସନ୍ ଇଣ୍ଡୋରରେ ହେବା ସହିତ ଆଜି ଏବଂ ଆସନ୍ତାକାଲି ହେବାକୁ ଥିବା ଅଭ୍ୟାସ ସେସନ୍ କଭର କରିବାକୁ ମିଡିଆକୁ ଅନୁମତି ମିଳିଛି। ତେବେ ଅଭ୍ୟାସ ମ୍ୟାଚ୍ରେ ଅର୍ଶଦୀପ ସିଂ ଆହତ ହୋଇଛନ୍ତି। ତାଙ୍କ ବାମ ହାତରେ ଆଘାତ ଲାଗିଛି, ତେଣୁ ସେ ଚତୁର୍ଥ ଟେଷ୍ଟ ନ ଖେଳିପାରନ୍ତି। ନମ୍ବର 12, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଯୋଗୀ, ୟୁପିରେ ବଡ଼ ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି। ଯଦିଓ ଏହାକୁ ଏକ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି, କିନ୍ତୁ ଏହି ଆଲୋଚନା ପରେ ରାଜ୍ୟର ଶାସନ ଓ ପ୍ରଶାସନରେ ଏକ ବଡ଼ ଧରଣର ଅଦଳ ବଦଳ ହେବା ନେଇ ରାଜନୈତିକ ମହଲରେ କଳ୍ପନା ଜଳ୍ପନା ତୀବ୍ର ହୋଇଛି। ପ୍ରାୟ 1 ଘଣ୍ଟା ଧରି ଚାଲିଥିବା ଏହି ଆଲୋଚନାରେ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ନିର୍ବାଚନର ଫଳାଫଳର ସମୀକ୍ଷା ଏବଂ ଭବିଷ୍ୟତର ରଣନୀତି ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଉତ୍ତରପ୍ରଦେଶରେ ବିଜେପି ଆଶାଠାରୁ ଯଥେଷ୍ଟ କମ୍ ଆସନ ପାଇଥିବାରୁ ଏହାର କାରଣ ଖୋଜିବା ସହ ସରକାର ଓ ସଂଗଠନ ମଧ୍ୟରେ ଥିବା ସମନ୍ୱୟର ଅଭାବକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରାଯାଇଥିଲା। ଏହି ଆଲୋଚନା ପରେ ଯୋଗୀ ସରକାରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଖରାପ ପ୍ରଦର୍ଶନ କରିଥିବା କିଛି ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇପାରେ ଏବଂ କିଛି ନୂଆ ଚେହେରାଙ୍କୁ ସୁଯୋଗ ମିଳିପାରେ। ନମ୍ବର 14, ବ୍ରିଟେନ ଓ ମାଲଦ୍ୱୀପ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 23ରୁ 26 ଜୁଲାଇ ମଧ୍ୟରେ ବ୍ରିଟେନ ଏବଂ ମାଲଦ୍ୱୀପ ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ 23 ଜୁଲାଇରେ ୟୁକେ ପହଞ୍ଚିବେ ଏବଂ ଲଣ୍ଡନରେ ଅନେକ ଦ୍ୱିପାକ୍ଷିକ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଧାନମନ୍ତ୍ରୀ 24 ଜୁଲାଇରେ ୟୁକେ ପ୍ରଧାନମନ୍ତ୍ରୀ ସାର୍ କିଏର୍ ଷ୍ଟାରମରଙ୍କୁ ଭେଟିବେ। ସୂତ୍ର ଅନୁସାରେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ସମୟରେ ଭାରତ ଏବଂ ୟୁକେ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ମଧ୍ୟ ଘୋଷଣା ହୋଇପାରେ। ଭାରତ ଏବଂ ୟୁକେ ଉଭୟ ପାଇଁ ଏଫଟିଏକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଚତୁର୍ଥ ବ୍ରିଟେନ ଗସ୍ତ ହେବ। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଭାରତ ୟୁକେ ଦ୍ୱିପାକ୍ଷିକ ସମ୍ପର୍କର ସମଗ୍ର ଦିଗ ଉପରେ ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କ ସହ ବ୍ୟାପକ ଆଲୋଚନା କରିବେ। ଦୁଇ ନେତା ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ଗୁରୁତର ପ୍ରସଙ୍ଗ ଉପରେ ମଧ୍ୟ ମତ ବିନିମୟ କରିବେ। ନମ୍ବର 15, ଭାରତର ପ୍ରଥମ ସ୍ୱଦେଶୀ ମ୍ୟାଲେରିଆ ଟିକା ମଶାଜନିତ ସଂକ୍ରମଣକୁ ମଧ୍ୟ ରୋକିବ। ଭାରତୀୟ ବୈଜ୍ଞାନିକମାନେ ମ୍ୟାଲେରିଆ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରଥମ ସ୍ୱଦେଶୀ ଟିକା ଏଡି ଫାଲସିଭ୍ୟାକ୍ସ ପ୍ରସ୍ତୁତ କରି ଏକ ଐତିହାସିକ ସଫଳତା ହାସଲ କରିଛନ୍ତି। ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଓ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ଚିକିତ୍ସା ଅନୁଦାନ କେନ୍ଦ୍ର ମିଳିତ ଭାବେ ଏହି ଟିକା ପ୍ରସ୍ତୁତ କରିଛନ୍ତି। ଏହା କେବଳ ମ୍ୟାଲେରିଆ ସଂକ୍ରମଣକୁ ରୋକିବ ନାହିଁ, ବରଂ ମଶାଜନିତ ସଂକ୍ରମଣର ସାମାଜିକ ସଞ୍ଚାରଣକୁ ମଧ୍ୟ ହ୍ରାସ କରିବ। ଏଡି ଫାଲସିଭ୍ୟାକ୍ସ ହେଉଛି ଏକ ରିକମ୍ବିନାଣ୍ଟ ରିମେରିକ୍ ଟିକା, ଯାହା ମ୍ୟାଲେରିଆର ସବୁଠାରୁ ମାରାତ୍ମକ ପରଜୀବୀ ଫାଲସିପାରମର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଥଳକୁ ଟାର୍ଗେଟ କରେ। ଏହାର ପ୍ରି କ୍ଲିନିକାଲ ପରୀକ୍ଷଣରେ ଉଚ୍ଚମାନର ଫଳାଫଳ ମିଳିଛି, ଯାହା ଏହାର ପ୍ରଭାବକାରିତା ଓ ସୁରକ୍ଷାକୁ ପ୍ରମାଣ କରେ। ଏହାର ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ଏହା ସାଧାରଣ ତାପମାତ୍ରାରେ 9 ମାସ ପର୍ଯ୍ୟନ୍ତ ସ୍ଥିର ରହିପାରେ, ଯାହା ଦୂର ଦୂରାନ୍ତ ଓ ଅସୁବିଧାଜନକ ଅଞ୍ଚଳରେ ଏହାର ବ୍ୟବହାରକୁ ସହଜ କରିବ। ନମ୍ବର 16, ଉଡ଼ାଣ ଭରିବା ମାତ୍ରେ ବୋଇଂ ବିମାନର ଇଞ୍ଜିନ୍ରେ ଲାଗିଗଲା ନିଆଁ। ଉଡ଼ାଣ ଭରିବା ମାତ୍ରେ ବୋଇଂ ବିମାନ ଇଞ୍ଜିନ୍ରେ ଲାଗିଗଲା ନିଆଁ। ଜରୁରୀକାଳୀନ ଅବତରଣ କଲା ବିମାନ। ଲସ୍ ଆଞ୍ଜେଲେସ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆଣ୍ଟଲାଣ୍ଟ ଯାଉଥିବା ଏକ ଡେଲ୍ଟା ଏୟାରଲାଇନ୍ସ ବିମାନ ଉଡ଼ାଣ ଆରମ୍ଭ କରିଥିଲା। ଅବତରଣ କରିବା ପରେ ବିମାନ ବନ୍ଦର ଅଗ୍ନିଶମ ବାହିନୀ ତୁରନ୍ତ ଇଞ୍ଜିନ୍ରେ ଲାଗିଥିବା ନିଆଁକୁ ଲିଭାଇ ଦେଇଥିଲେ। ଏହି ଦୁର୍ଘଟଣାରେ କୌଣସି ମୃତାହତ ହୋଇଥିବା ରିପୋର୍ଟ ନାହିଁ। 18 ଜୁଲାଇରେ ଡେଲ୍ଟା ଏୟାରଲାଇନ୍ସର ଏକ ବିମାନ ଲସ୍ ଆଞ୍ଜେଲେସ୍ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଆଣ୍ଟଲାଣ୍ଟ ପାଇଁ ଉଡ଼ାଣ ଭରିଥିଲା। ଉଡ଼ାଣ ଆରମ୍ଭ ହେବାର କିଛି ସମୟ ପରେ ବିମାନର କର୍ମଚାରୀମାନେ ବିମାନର ବାମ ଇଞ୍ଜିନ୍ରେ ନିଆଁ ଲାଗିବାର ସଂକେତ ପାଇଲେ। ଏହାପରେ ପାଇଲଟମାନେ ତୁରନ୍ତ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି ଲାକ୍ସ ଫେରିବାକୁ ଅନୁରୋଧ କଲେ। ନମ୍ବର 17, ସୁନାବେଡ଼ା ଦୁର୍ଘଟଣାରେ ମୃତକଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ଆହତଙ୍କୁ ମାଗଣାରେ ଚିକିତ୍ସା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କୋରାପୁଟରେ ସୁନାବେଡ଼ାରେ ଘଟିଥିବା ଦୁର୍ଘଟଣାରେ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଟଙ୍କାର ସହାୟତା ସହ ଆହତଙ୍କ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଖବର ଅନୁଯାୟୀ, କୋରାପୁଟ ଜିଲ୍ଲା ସୁନାବେଡ଼ା ଥାନା ହାଲ ଗେଷ୍ଟ ହାଉସ୍ ନିକଟରେ ଦୁଇଟି କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ କାର୍ରେ ଥିବା ଲୋକଙ୍କ ମଧ୍ୟରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ବାକି ଆଉ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ବାକି କିଛି ଲୋକ ଆହତ ଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୃତାହତଙ୍କ ପରିବାର ପ୍ରତି ସହାୟତା ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ଅନ୍ୟ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଛି। ନମ୍ବର 18, ଆଜିଠାରୁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଶାନ୍ତିପୂର୍ଣ୍ଣ ପ୍ରତିବାଦ। ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଡାକରାରେ ଓଡ଼ିଶା ଜଳ ବିଦ୍ୟୁତ ନିଗମ ଦ୍ୱାରା ପରିଚାଳିତ ଓଡ଼ିଶାର ସମସ୍ତ ଜଳ ବିଦ୍ୟୁତ କେନ୍ଦ୍ର ଓ ଓଡ଼ିଶା ମୁଖ୍ୟ ଦପ୍ତରରେ କାର୍ଯ୍ୟରତ ସମସ୍ତ ଶ୍ରମିକ କର୍ମଚାରୀ ଆଜି ମୁଖ୍ୟ ଦପ୍ତର ଓ ଜଳ ବିଦ୍ୟୁତ କେନ୍ଦ୍ର ଆଗରେ 3 ଦିନିଆ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବେ। ବର୍ତ୍ତମାନ ଓଡ଼ିଶା ଜଳ ବିଦ୍ୟୁତ ନିଗମର ନୂତନ ମାନବ ସମ୍ବଳ ମୁଖ୍ୟ ଦାୟିତ୍ୱ ନେବା ପରଠାରୁ କେବଳ ଅବସରପ୍ରାପ୍ତ କର୍ମଚାରୀଙ୍କୁ କିପରି ନିଯୁକ୍ତି ଦିଆଯିବ, ସେ ନେଇ ବେଶ୍ ତତ୍ପରତା ଦେଖାଯାଉଥିବା ବେଳେ ନୂତନ ନିଯୁକ୍ତ କର୍ମଚାରୀ ଓ ପୁରୁଣା କର୍ମଚାରୀଙ୍କ ସମସ୍ୟା ବୁଝିବାରେ ଅନିଚ୍ଛା ପ୍ରକାଶ କରିବା ଦ୍ୱାରା କର୍ମଚାରୀଙ୍କ ମହଲରେ ଅଶାନ୍ତି ଦିନକୁ ଦିନ ବୃଦ୍ଧି ପାଉଛି, ଯାହାଫଳରେ ନିରୀହ ବିଦ୍ୟୁତ ଶ୍ରମିକଙ୍କ ଦୁଃଖ ବଢ଼ିବାରେ ଲାଗିଛି। ଦୀର୍ଘ 50ରୁ 70 ବର୍ଷ ତଳେ ନିର୍ମିତ ସରକାରୀ ବାସଗୃହଗୁଡ଼ିକରେ ଯେଉଁଠାରେ ଗାଧୁଆ ଘରଟିଏ ନାହିଁ କି ପିଇବା ପାଣି ଭଳି ମୌଳିକ ସୁବିଧାଟିଏ ନାହିଁ। ନମ୍ବର 19, ଭାରତ ଗସ୍ତରେ ଆସିବେ ଭ୍ଲାଦିମିର ପୁଟିନ। ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀ ପାଇଁ ପୁଟିନ ଭାରତ ଆସୁଛନ୍ତି। 2021 ପରେ ପ୍ରଥମ ଥର ନୂଆଦିଲ୍ଲୀରେ ଏହି ଶିଖର ସମ୍ମିଳନୀ ଆୟୋଜିତ ହେଉଛି। ଏହି ଯାତ୍ରା ଏମିତି ସମୟରେ ହେଉଛି, ଯେତେବେଳେ ଆମେରିକା ଓ ନାଟୋରେ ସାମିଲ ଦେଶଗୁଡ଼ିକ ରୁଷ ଉପରେ କଟକଣା ଲଗାଇଛନ୍ତି। ରୁଷ ସହ ପ୍ରତିରକ୍ଷା ଓ ଉର୍ଜା ସହଯୋଗ ଉପରେ ପୁନର୍ବିଚାର କରିବା ପାଇଁ ମଧ୍ୟ ଭାରତ ଉପରେ ଚାପ ପକାଯାଉଛି। ନିକଟରେ ପୁଟିନ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁରୋଧ କ୍ରମେ ରୁଷ ଭାରତକୁ ଉର୍ବରକ ରପ୍ତାନି ବଢ଼ାଇଥିଲା। ଏଥିରେ ଭାରତର ଖାଦ୍ୟ ସୁରକ୍ଷାକୁ ବଳ ମିଳିଥିଲା। ଏହା ବାଦ୍ ଭାରତ ଓ ରୁଷ ମଧ୍ୟରେ ନୂତନ ଆଣବିକ ପ୍ଲାଣ୍ଟର ଦ୍ୱିତୀୟ ସ୍ଥାନକୁ ଅନ୍ତିମ ରୂପ ଦେବାର ପ୍ରକ୍ରିୟା ଉପରେ ମଧ୍ୟ ଆଲୋଚନା ହେବ। ରୁଷ ବିରୁଦ୍ଧରେ ପାଶ୍ଚାତ୍ୟ ଦେଶଗୁଡ଼ିକର କଟକଣା ସତ୍ତ୍ୱେ ଭାରତ ରୁଷଠୁ ତେଲ ଆମଦାନୀ ଓ ପ୍ରତିରକ୍ଷା କ୍ଷେତ୍ରରେ ଭାଗିଦାରୀ ଜାରି ରଖିଛି। ଆମେରିକା ଚାହୁଁଛି ଭାରତ ରୁଷଠୁ ଦୂରେଇ ରହୁ। ବିଶେଷ କରି ଉଚ୍ଚ ପ୍ରଯୁକ୍ତିବିଦ୍ୟା ଓ ସାମରିକ ମାମଲାରେ ଉଭୟ ଦେଶ ମଧ୍ୟରେ କୌଣସି କାରବାର ନ ହେଉ। ନମ୍ବର 20, ପୁନର୍ବୀମା କ୍ଷେତ୍ରରେ ପ୍ରବେଶ କରିବେ ଜିଓ ଫାଇନାନ୍ସିଆଲ ଏବଂ ଆଲିଆଞ୍ଜ। ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ଲିମିଟେଡ୍ ଏବଂ ଆଲିଆଞ୍ଜ ଗ୍ରୁପର ଏକ ସହାୟକ କମ୍ପାନୀ ଆଲିଆଞ୍ଜ ୟୁରୋପ ବି.ଭି. ଭାରତୀୟ ବୀମା ବଜାରରେ ପ୍ରବେଶ କରିବା ପାଇଁ ଏକ 50:50ରେ ଘରୋଇ ପୁନଃବୀମା ମିଳିତ ଉଦ୍ୟୋଗ ଗଠନ ଘୋଷଣା କରିଛନ୍ତି। ଏଥିପାଇଁ ଦୁଇଟି କମ୍ପାନୀ ଏକ ବାଧ୍ୟତାମୂଳକ ଚୁକ୍ତିରେ ଅନୁବନ୍ଧିତ ହୋଇଛନ୍ତି। ଜେଏଫ୍ଏସ୍ଏଲ୍ ପାଖରେ ସ୍ଥାନୀୟ ବୁଝାମଣା ଜ୍ଞାନର ଦୃଢ଼ତା ଏବଂ ଏକ ଦୃଢ଼ ଡିଜିଟାଲ ଉପସ୍ଥିତି ରହିଥିବା ବେଳେ ଆଲିଆଞ୍ଜ ଦୃଢ଼ ଅଣ୍ଡର ରାଇଟିଂ ଏବଂ ବିଶ୍ୱସ୍ତରୀୟ ପୁନଃବୀମା କ୍ଷମତା ଆଣିବ। ଏହି ମିଳିତ ଉଦ୍ୟୋଗ ଭାରତରେ ଆଲିଆଞ୍ଜର ବର୍ତ୍ତମାନ ରହିଥିବା ଆଲିଆଞ୍ଜ ରି ଏବଂ ଆଲିଆଞ୍ଜ ବାଣିଜ୍ୟିକ ପୋର୍ଟଫୋଲିଓର ଲାଭ ମଧ୍ୟ ପାଇବ। ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ଲିମିଟେଡ୍ର ଅଣ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଈଶା ଏମ୍ ଅମ୍ବାନୀ କହିଛନ୍ତି, ବୃଦ୍ଧି ପାଉଥିବା ସମୃଦ୍ଧି, ଆର୍ଥିକ ସଚେତନତା ଏବଂ ବର୍ଦ୍ଧିତ ଡିଜିଟାଲ ପରିବେଶ ଦ୍ୱାରା ଭାରତରେ ବୀମା ଚାହିଦା ବୃଦ୍ଧି ପାଉଛି। ନମ୍ବର 21, ଲକ୍ଷଦ୍ୱୀପରେ ସ୍ଥାପନ ହେବ ସେନା ଘାଟି। ଭାରତର କେନ୍ଦ୍ରଶାସିତ ଅଞ୍ଚଳ ଲକ୍ଷଦ୍ୱୀପ ଅଧୀନରେ ଆସୁଥିବା ବିତ୍ରା ଦ୍ୱୀପରେ ଏକ ସାମରିକ ଘାଟି ସ୍ଥାପନ କରିବାକୁ ଭାରତ ସରକାର ଯୋଜନା କରୁଛନ୍ତି। ଏହି ଦ୍ୱୀପଟି ସାମରିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଥିବାରୁ ସରକାର ଏଠାରେ ଏକ ଘାଟି ସ୍ଥାପନ ପାଇଁ ବିଚାର କରୁଛନ୍ତି। କିନ୍ତୁ ସରକାରଙ୍କ ଏହି ପ୍ରସ୍ତାବକୁ ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି। ବର୍ତ୍ତମାନ ବିତ୍ରାରେ ପ୍ରାୟ 105 ପରିବାର ବାସ କରନ୍ତି ଏବଂ ସେମାନଙ୍କ ମଧ୍ୟରୁ ଅନେକ ଏହି ଅଧିଗ୍ରହଣକୁ ବିରୋଧ କରିଛନ୍ତି। ତଥାପି ଦ୍ୱୀପପୁଞ୍ଜର ରାଜସ୍ୱ ବିଭାଗ ବିତ୍ରା ଦ୍ୱୀପର ସାମାଜିକ ପ୍ରଭାବ ମୂଲ୍ୟାଙ୍କନ ପାଇଁ ଏକ ବିଜ୍ଞପ୍ତି ଜାରି କରିଛି। ନୋଟିସରେ କୁହାଯାଇଛି ଯେ ଏହି ମୂଲ୍ୟାଙ୍କନର ଉଦ୍ଦେଶ୍ୟ ହେଉଛି ଏହାର ରଣନୈତିକ ସ୍ଥିତି ଏବଂ ଜାତୀୟ ସୁରକ୍ଷା ପ୍ରାସଙ୍ଗିକତା ଯୋଗୁଁ ସମଗ୍ର ଦ୍ୱୀପକୁ ପ୍ରତିରକ୍ଷା ଏବଂ ରଣନୈତିକ ଏଜେନ୍ସିଗୁଡ଼ିକୁ ହସ୍ତାନ୍ତର କରିବା। ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ବିତ୍ରା ଦ୍ୱୀପ ସାମରିକ ଓ ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ନମ୍ବର 22, ବିସିସିଆଇକୁ ବଡ଼ ଝଟକା। ଆଗାମୀ 7 ବର୍ଷ ପାଇଁ ଭାରତରେ ହେବ ନାହିଁ ଆଇସିସିର ଟୁର୍ଣ୍ଣାମେଣ୍ଟ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ରବିବାର ଏକ ପ୍ରେସ୍ ବିଜ୍ଞପ୍ତିରେ ଘୋଷଣା କରିଛି ଯେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ 2031 ପର୍ଯ୍ୟନ୍ତ ଇଂଲଣ୍ଡରେ ହିଁ ଆୟୋଜିତ ହେବ। England and Wales cricket board ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଆଗାମୀ ତିନୋଟି ସଂସ୍କରଣ ଆଇସିସି କହିଛି, ଇସିବିର ପୂର୍ବ ସଫଳ ଆୟୋଜନ ଓ ଇଂଲଣ୍ଡରେ ପ୍ରାରମ୍ଭିକ ଗ୍ରୀଷ୍ମକାଳୀନ ସମୟରେ ଲଜିଷ୍ଟିକ୍ ସୁବିଧାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ଡବ୍ଲ୍ୟୁଟିସି ଫାଇନାଲ 2021ରେ ସାଉଥାମ୍ପଟନ୍, 2023ରେ ଦି ଓଭାଲ ଏବଂ 2025ରେ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଆୟୋଜିତ ହୋଇଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏହି ଇଭେଣ୍ଟକୁ ଭାରତରେ ଆୟୋଜନ କରିବାକୁ ଆଗ୍ରହୀ ଥିଲେ, କିନ୍ତୁ ଆଗାମୀ ଦିନରେ ତାହା ସମ୍ଭବପର ହେବ ନାହିଁ ବୋଲି ଜଣାପଡ଼ିଛି। ନମ୍ବର 22, ଭାରତର ଶକ୍ତିଶାଳୀ ଏୟାର ଷ୍ଟ୍ରାଇକ୍ ଭୟରେ ପୁଣି ଥରହର ପାକିସ୍ତାନ, ବନ୍ଦ କଲା ଏୟାର ସ୍ପେସ୍। ଜାମ୍ମୁ କାଶ୍ମୀର ପେହେଲଗାମ ଆତଙ୍କବାଦୀ ଆକ୍ରମଣରେ ଜଡ଼ିତ ଲସ୍କର ଏ ତୋଇବାର ଏକ ଫ୍ରଣ୍ଟ ସଂଗଠନ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଉପରେ ଆମେରିକା ପ୍ରତିବନ୍ଧକ ଲଗାଇ ଦେଇଛି। ଏହି ପ୍ରତିବନ୍ଧକ ପରେ ପାକିସ୍ତାନ ଉପରେ ଚଡ଼କ ପଡ଼ିଯାଇଛି। ପାକିସ୍ତାନୀ ସାମରିକ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ, କେନ୍ଦ୍ରୀୟ କ୍ଷେତ୍ରର ଏୟାର ସ୍ପେସ୍ ଜୁଲାଇ 16ରୁ 23 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଏହି ସମୟରେ ଦକ୍ଷିଣ ପାକିସ୍ତାନର ଏୟାର ସ୍ପେସ୍ ମଧ୍ୟ ଜୁଲାଇ 22 ଏବଂ 23 2 ଦିନ ପାଇଁ ବନ୍ଦ ରଖାଯାଇଛି। ଏହି ବନ୍ଦ ସାମରିକ ଅଭ୍ୟାସ, କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ବନ୍ଦ କରାଯାଇଥିବା ଅଧିକାରିକ ଭାବେ ସୂଚନା ଦିଆଯାଇଛି। ତଥାପି କିଛି ବିଶେଷ ସୂତ୍ରରୁ ସୂଚନା ମିଳିଛି କି ପାକିସ୍ତାନକୁ ପୁଣି ଥରେ ଭାରତର ଏୟାର ଷ୍ଟ୍ରାଇକ୍ ଭୟ ଘାରୁଛି, ତେଣୁ ସେ ଏୟାର ସ୍ପେସ୍କୁ ବନ୍ଦ କରିଦେଇଛି। ନମ୍ବର 24, ସମୁଦ୍ର ମଝିରେ ଓଲଟିଲା ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବୋଟ୍, 34 ମୃତ। ସମୁଦ୍ରରେ ଓଲଟିଲା ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବୋଟ୍, ଫଳରେ 34 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ତେବେ ଭିଏତନାମର କ୍ୱାଙ୍ଗ ନିହ ପ୍ରଦେଶର ହା ଲଙ୍ଗ ବେରେ ଏହି ଅଘଟଣ ଘଟିଛି। ସୂଚନା ମୁତାବକ ବୋଟ୍ରେ 48 ଜଣ ପର୍ଯ୍ୟଟକ ଓ 5 ଜଣ କ୍ରିଉ ମେମ୍ବର ଥିଲେ। ସେଥିରୁ ପ୍ରାୟ 20 ଜଣ ଛୋଟ ପିଲା ଥିଲେ। ଘୂର୍ଣ୍ଣିଝଡ଼ ପ୍ରଭାବରେ ବୋଟ୍ ଓଲଟି ପଡ଼ିଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ 11 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ସେହିପରିକି ନିଖୋଜ ଥିବା ବେଳେ ସେମାନଙ୍କୁ ଉଦ୍ଧାର ପାଇଁ ଚାଲିଥିଲା ରେସ୍କ୍ୟୁ ଅପରେସନ୍। ବୋଟ୍ରେ ଏକାଧିକ ପରିବାରର ସଦସ୍ୟ ଥିବା ସୂଚନା ମିଳିଛି। ସେମାନେ ଭିଏତନାମରେ ରାଜଧାନୀ ହାନୋଇକୁ ବୁଲି ଆସିଥିଲେ। ନମ୍ବର 25, ଇରାନର ସବୁଠାରୁ ବଡ଼ ତୈଳ ଶୋଧନାଗାରରେ ଭୟଙ୍କର ଅଗ୍ନିକାଣ୍ଡ। ଇରାନର ସବୁଠାରୁ ବଡ଼ ତୈଳ ଶୋଧନାଗାର ଅବଦାନ ଅଏଲ ରିଫାଇନାରୀରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଫାରସ ଖାଡ଼ି ଉପକୂଳ ନିକଟରେ ଅବସ୍ଥିତ ଏହି ଶୋଧନାଗାରର ଏକ ପମ୍ପ ଲିକେଜ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଏହି ଘଟଣାରେ ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଅବଦାନ ରିଫାଇନାରୀ ଇରାନର ମୁଖ୍ୟ ଇନ୍ଧନ ଯୋଗାଣ କେନ୍ଦ୍ର ମଧ୍ୟରୁ ଅନ୍ୟତମ, ଯେଉଁଠାରୁ ପେଟ୍ରୋଲ, ଡିଜେଲ ଓ ତରଳ ଗ୍ୟାସ୍ ଭଳି ଶୋଷିତ ଇନ୍ଧନର ଯୋଗାଣ ହୋଇଥାଏ। ଏହି ଅଗ୍ନିକାଣ୍ଡ ଯୋଗୁଁ ଶୋଧନାଗାରରେ ଏକ ମୁଖ୍ୟ ପ୍ଲାଣ୍ଟ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି, ଯାହା ଦେଶର ଇନ୍ଧନ ଯୋଗାଣ ଶୃଙ୍ଖଳାକୁ ପ୍ରଭାବିତ କରିପାରେ। ଅଗ୍ନିକାଣ୍ଡ ଯୋଗୁଁ ଶୋଧନାଗାରରେ ଉତ୍ପାଦନ କାର୍ଯ୍ୟ ଅସ୍ଥାୟୀ ଭାବେ ବନ୍ଦ ରହିଛି, ଯାହା ଇରାନର ଅର୍ଥନୀତି ଉପରେ ଗୁରୁତର ପ୍ରଭାବ ପକାଇପାରେ। ତୈଳ ଉତ୍ପାଦନ ଓ ରପ୍ତାନି ଉପରେ ନିର୍ଭରଶୀଳ ଇରାନ ପାଇଁ ଏହା ଏକ ବଡ଼ ଝଟକା।